ଦୈତ ସେବକ ମାନେ ଆଜି ଭାବୁଥିଲେ ଯେ ଅନେକ ଦିନ ପରେ ବର୍ଷର ଅପେକ୍ଷା ପରେ ଏଗାର ମାସର ପ୍ରତୀକ୍ଷାରେ ପୁଣି ଛେଦ ପାଣି ଦେଇ ଆଜି ପୁଣି ଥରେ ଶ୍ରୀଅଙ୍ଗ ସହିତ ଅଙ୍ଗକୁ ମିଶାଇ ଦେବାର ଯେଉଁ ଅପୂର୍ବ ଦିବ୍ୟ ସୁଯୋଗ ଆଜି ପ୍ରାପ୍ତ ହୋଇଛି ତାହା ଆଜି ମହାପ୍ରଭୁଙ୍କ ସେବାରେ ସମର୍ପଣ କରାଯାଏ। ମହାପ୍ରଭୁ କିଏ ମନ ସମର୍ପଣ କରେ, କିଏ ବାକ୍ୟ ସମର୍ପଣ କରେ, କିଏ କାୟା ସମର୍ପଣ କରେ, ଏ କାୟା ସମର୍ପଣ କରିବାର ଦିବ୍ୟ ସୁଯୋଗ ଆଜି ଆପଣମାନେ ଆମକୁ ପ୍ରଦାନ କରିଛନ୍ତି। ତେଣୁ ଆପଣଙ୍କ ସେବାରେ ଏ କାୟାକୁ ସମର୍ପଣ କରୁଛି। ସାତ ସାଇ ସାତ ଆଖଡ଼ାରେ ଶ୍ରୀକ୍ଷେତ୍ର ମାଟିରେ ଏ ଯେଉଁ ଅପୂର୍ବ ପରମ୍ପରାକୁ ପ୍ରତିଷ୍ଠା କରାଯାଇଛି। ପ୍ରତିଦିନ ଶରୀର ଚର୍ଚ୍ଚା କରି ଶରୀରକୁ ସୁସ୍ଥ ରଖାଯାଇଥାଏ, କାରଣ ଶରୀର ଆଦ୍ୟମ ଖଳୁ ଧର୍ମ ସାଧନମ୍, ଫାଷ୍ଟ ବଡି ଦେନ୍ ଷ୍ଟଡି, କିପ୍ ହେଲ୍ଥ, ହେଲ୍ଥ ଇଜ୍ ୱେଲ୍ଥ, ଅନେକ କଥା ଶରୀର ପାଇଁ ଆମକୁ କୁହାଯାଇଅଛନ୍ତି। ତେଣୁ ଏ ଶରୀର ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇକି ଥିଲା, ଆଜି ଆପଣଙ୍କ ସେବାରେ ନିୟୋଜିତ କରିଛି ମହାପ୍ରଭୁ। ଏ ଶରୀର ଯଦି ଏ ବଳିଷ୍ଠ ଶରୀର, କାରଣ ଆପଣ ପରା ଅଚଳ ମହାମେରୁ, ତେଣୁ ଆପଣ ଯେତେବେଳେ ଅଚଳ ମହାମେରୁ ଆପଣଙ୍କୁ ଚେଷ୍ଟା କରି କ'ଣ କିଏ ଉଠାଇ ପାରିବ ମହାପ୍ରଭୁ, ଆପଣଙ୍କୁ ଚେଷ୍ଟା କରି କ'ଣ କିଏ ଟାଣିପାରିବ ମହାପ୍ରଭୁ, ଆପଣଙ୍କୁ ଚେଷ୍ଟା କରି କ'ଣ କିଏ ସ୍ଥାନାନ୍ତରଣ କରିପାରିବ ମହାପ୍ରଭୁ। ଆପଣ ସ୍ୱୟଂ ଇଚ୍ଛା କରିଛନ୍ତି ବୋଲି ଆଜି ରତ୍ନ ସିଂହାସନକୁ ପରିତ୍ୟାଗ କରି ସ୍ନାନ ମଣ୍ଡପକୁ ଆପଣ ବିଜେ ହେଉଛନ୍ତି। ଆମେ ତ ନିମିତ୍ତ ମାତ୍ର, ଆମେ କେବଳ ମାଧ୍ୟମ ମାତ୍ର, ସେଥିପାଇଁ ତ ଆମେ କୃତାର୍ଥ ମହାପ୍ରଭୁ ଯେ ଆପଣ ଆପଣ ଆମକୁ ଆପଣଙ୍କର ମାଧ୍ୟମ କରିଛନ୍ତି। ଏହି ମହାପ୍ରଭୁ ଏବେ ସ୍ନାନ ବେଦୀକୁ ଚଢ଼ିବା ପାଇଁ, ସ୍ନାନ ବେଦୀକୁ ଚଢ଼ିବା ପାଇଁ ପୁନଶ୍ଚ ପୂର୍ବ ମୁଖା ହେଉଛି। ପୁନଶ୍ଚ ବୁଲିଗଲେ ମହାପ୍ରଭୁଙ୍କ ସତେ ଯେମିତି ଇଚ୍ଛା ନାହିଁ ମହାପ୍ରଭୁ, ସେତିକି ରହିଯାଅ, ମୋତେ କେହି ଜଣେ କଣେଇ କଣେଇ ଦେଖୁଛି, ଭକ୍ତଜନଙ୍କ ଭିତରେ ଆଜି ମୁଁ ଦେଖିପାରିବି ନାହିଁ, ଏ ଦୃଶ୍ୟ ଏମିତି ଅବଲୋକନ ହେଉଛି ସତେ ଯେମିତି କୌଣସି ଏକ ନିର୍ଭୂତ କୋଣରେ ଦେବ ଦାସୀଟି ଅପେକ୍ଷା କରିଛି। ଯେ ମହାପ୍ରଭୁ ଆଜି ସିନା ଆପଣ ଜନ୍ମ ଉତ୍ସବକୁ ପାଳନ କରୁଛନ୍ତି, ମୋ ପାଇଁ କିନ୍ତୁ ଆଜିଠାରୁ ନର୍କ ସମାନ ଆରମ୍ଭ ହୋଇଛି। ଏ ନର୍କ କ'ଣ ନା, ଆଜିଠାରୁ ମୁଁ ଆଉ ଆପଣଙ୍କ ସେବାରେ ନିୟୋଜିତ ହୋଇପାରିବି ନାହିଁ। ସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦେବଦାସୀକୁ ମହାପ୍ରଭୁଙ୍କର ନିକଟତର ହେବା ମନା। ତେଣୁ ହେ ମହାପ୍ରଭୁ ଆଜି ଟିକିଏ ରହିଯାଅ, ଟିକିଏ ରହିଯାଅ, ଆଖି ପୁରେଇ ଦେଖିଦିଏ ମୋର ପ୍ରାଣନାଥଙ୍କୁ, ମୋର ପ୍ରାଣେଶ୍ୱରକୁ। ଆଜି ରାତିଠାରୁ ତ ଆପଣ ଅନବସର ପିନ୍ଧିବେ, ବିଜେ କରିବେ, ଆଉ ଆପଣଙ୍କୁ ଦର୍ଶନ କରିପାରିବେ ନାହିଁ। ତେଣୁ ଆପଣଙ୍କୁ ଦର୍ଶନ ନକଲେ ଜୀବନ ଜୀଇଁବା କଷ୍ଟ ହୋଇଯାଏ ମହାପ୍ରଭୁ। ଟିକିଏ ରହିଯାଆନ୍ତୁ, ଟିକିଏ ରହିଯାଆନ୍ତୁ, ଆପଣଙ୍କ ଚକା ନେତ୍ରକୁ ଚର୍ମ ନେତ୍ରରେ ଟିକିଏ ମନ ଭରି ହୃଦୟ ଭରି ଦେଖିନି ହେ ପ୍ରଭୁ, ଏଇ ଦେଖିବାର ସ୍ମୃତି ଟିକକୁ ସାଇତି ରଖିବି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ତେଣୁ ଆପଣ ଅଟକି ଯାଆନ୍ତୁ ମହାପ୍ରଭୁ, ଆପଣ ଅଟକି ଯାଆନ୍ତୁ ମହାପ୍ରଭୁ। ଅଟକି ଗଲା ପରେ ମହାପ୍ରଭୁ କହିଲେ, ତୁ ତ ସେବାରେ ନିୟୋଜିତ ହୋଇପାରିବୁ, କିନ୍ତୁ ଯେଉଁମାନେ ଚାତକ ପରି ଅପେକ୍ଷା କରିଛନ୍ତି ମୋ ଦର୍ଶନ ରୂପକ ଅମୃତ ବାୟୁ ଧାରାକୁ ଫୁଟେ ପାନ କରିଦେଲେ ସମଗ୍ର ଜୀବନର ତୃଷ୍ଣା ନିବାରିତ ହୋଇଯିବ। ଆଜି ନୃତ୍ୟଶିଳ୍ପୀଟି ଆଜି ନୃତ୍ୟ ସେବାରେ ନିଜକୁ ସମର୍ପଣ କରୁଛି ମହାପ୍ରଭୁଙ୍କ ନିକଟରେ। ଯେ ପ୍ରଭୁ ଦେବଦାସୀ ସିନା ଗୁମୁଟି ଘରର ଗମ୍ଭୀରା ଭିତରେ ଆପଣଙ୍କୁ ରତି ସୁଖ ସାହାରେ ଗତମ ବିଷାହାରେ ଗୀତ ଗୋବିନ୍ଦର ଅପୂର୍ବ ଛନ୍ଦରେ ନୃତ୍ୟ ପ୍ରଦର୍ଶନ କରିବାର ସୁଯୋଗ ପାଇବ ନାହିଁ, ମୋତେ ସିନା ଆପଣ ସେବକ କୂଳରେ ଜନ୍ମ କଲେନି ମହାପ୍ରଭୁ, କିନ୍ତୁ ଆଜି ପାଦରେ ଘୁଙ୍ଗୁର, ଏ ମୁହଁରେ ରଙ୍ଗ, ଶରୀରରେ ଦିବ୍ୟ ଛନ୍ଦ, ଏ ଆପଣ ଏଇ ଛନ୍ଦା ଚରଣଙ୍କ ପାଇଁ, ନୃତ୍ୟ ତ ଦୁଇ ଜଣଙ୍କ ପାଇଁ ମହାପ୍ରଭୁ, ଜଣେ ନଟରାଜଙ୍କ ପାଇଁ ଆଉ ଜଣେ ନଟବରଙ୍କ ପାଇଁ। ତେଣୁ ହେ ନଟବର, ହେ ନୃତ୍ୟର ଅପୂର୍ବ ନାୟକ, ଆପଣଙ୍କ ଆପଣ ଦୁନିଆକୁ ନଚେଇଲା ବାଲା, ତେଣୁ ଦୈବ ଦୌଡ଼ି ମଣିଷ ଗାଈ ଯେଣିକି ଟାଣେଇ ସେଣିକି ଯାଇ ଆପଣଙ୍କ ହାତର କ୍ରୀଡ଼ନକ ହେଉଛନ୍ତି ସୃଷ୍ଟିର ପ୍ରତ୍ୟେକ ଉପାଦାନ। ତେଣୁ ସେ କୀଡ଼ନଙ୍କ ପରି, ସେ ଖେଳନା ପରି, ନୃତ୍ୟଶିଳ୍ପୀଟିଏ ପରି ଆଜି ମୁଁ ବି ଆପଣଙ୍କର ଇଙ୍ଗିତରେ ନାଚ ଶିଖିଥିଲି, ଆପଣ ତ ଦୁନିଆକୁ ନଚେଇଲା ବାଲା। ତେଣୁ ଏ ନାଚ ମୋର ଆଜି ଆପଣଙ୍କ ସେବାରେ ନିୟୋଜିତ ହୋଇପାରିବ, ଯଦି ଆପଣ ମୋର ଦର୍ଶକ ହୋଇପାରିଲେ, ଯଦି ଆପଣଙ୍କ କୃପାଦୃଷ୍ଟି ମୋ ନୃତ୍ୟ ଗାନ୍ଧର୍ବ କଳା ଉପରେ ନିପତିତ ହୋଇପାରିଲା, ତେବେ ନୃତ୍ୟର ଜୀବନ ସାର୍ଥକ ହୋଇଯିବ ମହାପ୍ରଭୁ, ସେ ନୃତ୍ୟର ଜୀବନ ସାର୍ଥକ ହୋଇଯିବ। ତେଣୁ ଆପଣଙ୍କ ପାଇଁ ଏ ନୃତ୍ୟର ସେବା ମୁଁ ସମର୍ପି ଦେଉଛି, ମନରେ ଭାବକୁ ରଖି ନୃତ୍ୟଶିଳ୍ପୀଟିଏ ସମର୍ପଣ କରୁଛି ମହାପ୍ରଭୁଙ୍କର ଚରଣାରବିନ୍ଦ। କିଏ କେଉଁଠୁ ଆସିଛି ଆମେ ଦେଖିପାରୁଥିଲୁ, ଯେ ଡକ୍ଟର ଚିତ୍ତ ସାହାଣୀ ମହୋଦୟ ଓଡ଼ିଆ ସାହିତ୍ୟର ଜଣେ ଅଧ୍ୟାପକ ହେଲେ ବି
ଓଡ଼ିଶୀ ନୃତ୍ୟରେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିପାରୁଛନ୍ତି। ତେଣୁ ଆଜି ଏବେ ସ୍ନାନ ବେଦୀର ପାବଚ୍ଛକୁ ଅତିକ୍ରମ କରୁଛନ୍ତି। ଯାହାଙ୍କର ନାମକୁ ସାହାରା କଲେ, ଯାହାଙ୍କର ନାମ ଦୌଡ଼ିକୁ ଧରିଲେ ମଣିଷ ଏ ଭବସାଗରର ପାବଚ୍ଛକୁ ଅତିକ୍ରମ କରି ମୁକ୍ତି ପଥର ଯାତ୍ରୀ ହୋଇଯାଇପାରେ। ଆଜି ପାଟରଜ୍ଜୁରେ ବନ୍ଧା ହୋଇ ରହିତା ସେବକମାନଙ୍କର ପିଠିଆ, ସେବକମାନଙ୍କର ଅପୂର୍ବ ସହଯୋଗ, ଯାହାଙ୍କ ସହଯୋଗ ବିନା ସଂସାର ଚଳେ ନାହିଁ, ଯାହାଙ୍କ ସହଯୋଗ ବିନା ପତ୍ରରେ ହିଲ୍ଲୋଳ ଆସେ ନାହିଁ, ଯାହାଙ୍କ ସହଯୋଗ ବିନା କୁସୁମ ପଲ୍ଲବିତ ହୁଏ ନାହିଁ, ଆଜି ସିଏ ସେବକମାନଙ୍କର ସହଯୋଗରେ ସ୍ନାନ ବିଧିର ପାବଚ୍ଛକୁ ଅତିକ୍ରମ କରିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବେଳେବେଳେ ଏ ଭ୍ରମ ସୃଷ୍ଟି ହୁଏ, ଯେମିତି ତାହିଆ ଏ ବାର୍ତ୍ତାକୁ ପ୍ରତିପାଦନ କରୁଥାନ୍ତି ସମଗ୍ର ବିଶ୍ୱବାସୀଙ୍କ ପାଇଁ। ଯେ ତୁମେ ବିଶ୍ୱାସର ସହିତ ତୁମେ ନ୍ୟୁନ ଆଉ ଶ୍ରେଷ୍ଠର ବିଭେଦତାକୁ ଦୂରୀଭୂତ କର, ତୁମେ ଦୂରୀଭୂତ କରିଦେଲେ ତୁମେ ମୋର ହେଇପାରିବ। କାରଣ ଅୟଂ ନିଜ ଉପର ବେତି ଗଣନା ଲଘୁକେ ତସାମ ଉଦାର ଚରିତା ନାମ ତୁ ବସୁଧୈବ କୁଟୁମ୍ବକମ୍। ଏଠି ନିଜର ପରର ଉଚ୍ଚ ନିଚର ଭେଦଭାବର କୌଣସି କଥା ନାହିଁ, ମୁଁ ସମସ୍ତଙ୍କର, ସମସ୍ତେ ମୋର। ତେଣୁ ତୁମେ ରୁହ ମୁଁ ଆସୁଛି, ଏ ତାହିଆର ଯେଉଁ ଆଶ୍ୱାସନାମୂଳକ ବାର୍ତ୍ତା ସମଗ୍ର ବିଶ୍ୱକୁ ଆଚ୍ଛାଦନ କରିଛି, ଇଏ ହେଉଛି ସେ ଦିବ୍ୟ ବାର୍ତ୍ତା। ଆପଣ ଦେଖିପାରୁଛନ୍ତି ଶରୀରକୁ ସ୍ପୃଷ୍ଟ କରି ବଳିଷ୍ଠ ବାହୁ, ଆମେ ବଳିଆର ଭୁଜ ବୋଲି ମହାପ୍ରଭୁଙ୍କୁ ସ୍ୱୀକାର କରୁ। ମହାପ୍ରଭୁ ବଳିଆର ଭୁଜ, ଆଉ ଭୁଜରେ ମଧ୍ୟ ବଳ ଅଛି ତାଙ୍କ ସେବକମାନଙ୍କର। ଏ ଆଜି ଅଙ୍ଗ ସହିତ ଶ୍ରୀଅଙ୍ଗର ଯେଉଁ ଅପୂର୍ବ ସମ୍ପର୍କ ଆପଣ ଦେଖିପାରୁଥିବେ, ଚକା ନେତ୍ରଙ୍କର ଦିବ୍ୟ ଉର୍ଦ୍ଧ୍ୱ ମୁଖରେ ଆଜି ମହାପ୍ରଭୁ ସତ ଯେମିତି ଦେବ କୁହନ୍ତୁ ଇଙ୍ଗିତ କରୁଛନ୍ତି, ତୁମର ବି ଇଚ୍ଛା ଥିଲା ନା ମୋ ଲୀଳାକୁ ଦର୍ଶନ କରିବା ପାଇଁ, ଆଜି ତୁମକୁ ମଧ୍ୟ ଦର୍ଶନ ଦେବା ପାଇଁ ରତ୍ନ ସିଂହାସନକୁ ପରିତ୍ୟାଗ କରି ସ୍ନାନ ମଣ୍ଡପରେ ଆଜି ବିଜେ ହୋଇଛି। ଆପଣ ନୀଳାଦ୍ରି ମହୋଦୟର କଥା କୁହନ୍ତୁ, ଆପଣ ବାମଦେବ ସଂହିତାର କଥା କୁହନ୍ତୁ, ଆପଣ ସ୍କନ୍ଦ ପୁରାଣର କଥା କୁହନ୍ତୁ, ଯେକୌଣସି ପୁରାଣ ଯିବେ, ଏ ସ୍ନାନ ଉତ୍ସବର ପରମ୍ପରା ପ୍ରାୟତଃ ଏକାଦଶ ଦ୍ୱାଦଶ ଶତାବ୍ଦୀ, ଏହା ଶ୍ରୀ ଗୁଣ୍ଡିଚା ଠାରୁ ମଧ୍ୟ ପୁରାତନ ବୋଲି ଶାସ୍ତ୍ର ସ୍ୱୀକାର।